ଭାରତ ହେଉଛି ରହସ୍ୟର ଗନ୍ତାଘର। ଆଜି ବି ଆମ ଦେଶରେ ଏଭଳି ଅନେକ ଘଟଣା ଅଛି ଯାହା ଆମକୁ ଆଶ୍ଚର୍ଯ୍ୟଚକିତ କରେ, ଯାହା ଜାଣିବାକୁ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଇଚ୍ଛା ଭରି ରହିଥାଏ। ଘଟଣା ଉପରୁ ରହସ୍ୟର ପରଦା ହଟେଇ ସତ ଜାଣିବାର ଇଚ୍ଛା ଅନେକଙ୍କୁ ଏକ ନିଆରା ଆନନ୍ଦ ଦିଏ। ବିଶ୍ୱାସ ଓ ଅନ୍ଧବିଶ୍ୱାସର ପତଳା ଗାର ଡେଇଁ କେବେ ସେ ଅନ୍ଧବିଶ୍ୱାସର ରୂପ ନିଏ ତ ପୁଣି କେବେ ସାଜିଯାଏ ପରଦା ଢଙ୍କା ରହସ୍ୟ। ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ଜାଗା ବିଷୟରେ କହିବାକୁ ଯାଉଛି ଯାହାକୁ ଶୁଣିବା ପରେ ଆପଣଙ୍କ ମନ ବି ଦ୍ୱନ୍ଦ୍ୱ ଓ ଆଶ୍ଚର୍ଯ୍ୟରେ ଭରିଯିବ। କ'ଣ ସତରେ ଆରବ ସାଗର ଭିତରେ କିଛି ରହସ୍ୟ ଲୁଚି ରହିଛି? ସମୁଦ୍ର ପାଣି ଭିତରେ ଗୋଟାଏ ସମୟର ସ୍ଥାପତ୍ୟ ବୁଡ଼ି ରହିଛି? ଆଉ କ'ଣ ସତରେ ବୁଡ଼ି ରହିଥିବା ସେ ସ୍ଥାପତ୍ୟ ହେଉଛି ମହାଭାରତ ସମୟର ଶ୍ରୀକୃଷ୍ଣଙ୍କ ନଗରୀ ଅର୍ଥାତ୍ ଦ୍ୱାରକାର ଧ୍ୱଂସ ବିଶେଷ? ଦ୍ୱାରକା ଏକ ଇତିହାସ ନା ରହସ୍ୟ? ସମୁଦ୍ର ଭିତରେ ବୁଡ଼ି ରହିଥିବା ସେହି ମହାନଗରୀ ବିଶ୍ୱାସ ନା ଅନ୍ଧବିଶ୍ୱାସ? ଆସନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଏପିସୋଡ଼ରେ ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆରେ। ଆପଣମାନେ ସମସ୍ତେ ପ୍ରାୟତଃ ଦ୍ୱାରକା ନଗରୀ ବିଷୟରେ ଶୁଣିଥିବେ। ଭଗବାନ ଶ୍ରୀକୃଷ୍ଣ ଏଠାରେ ରହୁଥିଲେ। ମାତ୍ର ଆପଣ ଜାଣନ୍ତି କି ତାଙ୍କ ମୃତ୍ୟୁ ପରେ କେମିତି ରହିଛି ଦ୍ୱାରକାର ସ୍ଥିତି? କୁହାଯାଏ ଯେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ତାଙ୍କ ଅଣନାତି ବଜ୍ରନାଭ ହିଁ ତାଙ୍କ ଶେଷ ବଂଶଧର ଭାବେ ଶାସନ କରିବାକୁ ସୁଯୋଗ ପାଇଥିଲେ। ତାଙ୍କ ଦେହାନ୍ତ ପରେ ଦ୍ୱାରକା ନଗରୀ ଧ୍ୱଂସର ଶିକାର ହୋଇଥିଲା। ଯଦିଓ ଏହାର କାରଣ ଶତ ପ୍ରତିଶତ ଭାବରେ ଆମକୁ ଜଣାନାହିଁ, ତଥାପି ଏନେଇ ଅନେକ କଥା ଶୁଣିବାକୁ ମିଳେ। କେହି କେହି ଏପରି କୁହନ୍ତି କି ହିମଯୁଗର ଶେଷ ହେବା ଯୋଗୁଁ ବରଫ ତରଳି ଦ୍ୱାରକା ନଗରୀ ପାଣିରେ ମିଶିଯାଇଥିଲା। ଆଉ କିଛି ଜଣଙ୍କ କହିବା ଅନୁଯାୟୀ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଦୁର୍ବୃତ୍ତ ଏହାକୁ ଭାଙ୍ଗି ଦେଇଥିଲେ। ତେବେ କାରଣ ଯାହା ବି ହେଉନା କାହିଁକି, ସମୁଦ୍ର ଭିତରେ ମିଳିଥିବା ଏହି ମହାନଗରୀରେ ଅନେକ ରୋଚକ ତଥ୍ୟ ରହିଛି। ଏଭଳି ବି କୁହାଯାଏ ଯେ କୌରବ ବଂଶର ପତନ ପରେ ଗାନ୍ଧାରୀ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କ ନଗରୀ ସମୁଦ୍ରରେ ବୁଡ଼ିଯିବ। ବାସ୍ତବିକ ତାହା ହିଁ ହୋଇଥିଲା। ଆହୁରି ମଧ୍ୟ କଥିତ ଅଛି ଯେ ଶ୍ରୀକୃଷ୍ଣ କାଳେ ସେ ସମୟରେ ସମୁଦ୍ରଦେବଙ୍କୁ ଅନୁରୋଧ କରି ଦ୍ୱାରକା ନଗରୀ ତୋଳିବାକୁ ଜାଗା ମାଗିଥିଲେ। ମାତ୍ର ସମୁଦ୍ର ଦେବତା ସର୍ତ୍ତ ରଖିଥିଲେ ଯେ କୃଷ୍ଣଙ୍କ ଦେହାନ୍ତ ପରେ ସେ ଜମି ସେ ଫେରେଇ ନେବେ, ଯାହାଫଳରେ ସେ ନଗରୀ ସମୁଦ୍ରରେ ବୁଡ଼ିଯାଇଥିବା କୁହାଯାଏ। ଯାହା ଆଜି କେବଳ ଅନ୍ଧବିଶ୍ୱାସରେ ଅଟକିନି, ବରଂ ବୈଜ୍ଞାନିକମାନେ ମଧ୍ୟ ଏହାକୁ ନେଇ ଗବେଷଣା ଜାରି ରଖିବା ସହିତ ରହସ୍ୟର ପରଦା ହଟେଇଛନ୍ତି। ସମୁଦ୍ର ଗର୍ଭରେ ଲୀନ ସେହି ଧ୍ୱଂସାବିଶେଷ ଦ୍ୱାରକାର ଅଂଶ କି ନାହିଁ, ତାହା ଆଜି ବି ରହସ୍ୟ ଘେରରେ। ମାତ୍ର ଦ୍ୱାରକାକୁ ନେଇ ଏଭଳି କିଛି କଥା ଅଛି ଯାହା ଆପଣଙ୍କୁ ଚକିତ କରିଦେବ। ତେବେ ଦ୍ୱାରକାର ପ୍ରକୃତ ସତ ଜାଣିବାକୁ ଚେଷ୍ଟା ଆରମ୍ଭ କରିଥିଲେ କିଛି ବୈଜ୍ଞାନିକ ଓ ଭୂତତ୍ତ୍ୱବିତ୍। ସମୁଦ୍ର ଭିତରେ ଆରମ୍ଭ ହୋଇଥିଲା ଶ୍ରୀକୃଷ୍ଣଙ୍କ ରାଜମହଲର ଖୋଜ। ପ୍ରଥମ କରି ଭାରତୀୟ ବାୟୁସେନା ପାଇଲଟଙ୍କର ଉଡ଼ାଣ ସମୟରେ ସମୁଦ୍ର ଭିତରର ଚିତ୍ରକୁ ଅନୁଧ୍ୟାନ କରାଯାଇଥିଲା ଏବଂ ଏହା ସ୍ପଷ୍ଟ ହୋଇଥିଲା। ପରେ ବୈଜ୍ଞାନିକ SR Rao 1980 ଏ ସମ୍ପର୍କିତ ଗବେଷଣା କରି ତଥ୍ୟ ସ୍ପଷ୍ଟ କରିଥିଲେ। ଅନୁସନ୍ଧାନ ପରେ ସମୁଦ୍ର ଭିତରୁ ଅନେକ ବଡ଼ ବଡ଼ କାନ୍ଥ ଓ ଅଟ୍ଟାଳିକାର ଭଗ୍ନାବିଶେଷ ମିଳିଥିଲା। 2001 ଗୁଜରାଟରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନ୍ ଟେକ୍ନୋଲୋଜି ଦ୍ୱାରା ହୋଇଥିବା ସର୍ଭେରୁ ଏହା ଜଣାପଡ଼ିଥିଲା ଯେ ସମୁଦ୍ର ଭିତରେ ବୁଡ଼ି ରହିଥିବା ଏହି ଧ୍ୱଂସାବିଶେଷ 32,000 ବର୍ଷ ତଳର ଓ 6,000 ବର୍ଷ ହେବ ଏହା ଜଳମଗ୍ନ ହୋଇଛି। 2005 ଓ 2007 ମଧ୍ୟ ଭାରତୀୟ ନୌସେନା
और प्रत्नतत्व विभाग गवेषणा करी द्वारका नगरीर ध्वंसाविशेष पाइथिबा दावी करिछन्ति। तबे द्वारका एक इतिहास ना रहस्य, एहा आमर विश्वास ना अंधविश्वास। सतरे कोण समुद्र भितरे से ध्वंसाविशेष, श्रीकृष्णंक राजमहल अंश ना आउ किछि। तबे आपणंकु कोण लागुछि, आपणंक मतामत कमेंट बॉक्स रे निश्चय जणांतु। पुणि देखा हबो आउ गोटाए मिस्ट्रियस एपिसोड रे, सेतबण पर्यंत देखुथांतु द मिस्ट्री मिरर ओडिया। Thank you.